ଶ୍ରୋତାବନ୍ଧୁ ଜଣେ କବି, ଜଣେ ସାହିତ୍ୟିକ ତା ପାରିପାର୍ଶ୍ୱିକ ଅବସ୍ଥାକୁ ତା ସାହିତ୍ୟରେ ତ ସ୍ଥାନିତ କରେ, ତା କବିତାରେ ତ ସ୍ଥାନିତ କରେ, କିନ୍ତୁ ତା ଜୀବନ ସହିତ ସଂଯୁକ୍ତ ତାର ପ୍ରିୟ ପରିଜନ ମାନେ ତା ପାଇଁ ବିଶେଷ ଭାବରେ ପ୍ରଭାବ ବିସ୍ତାର କରିଥାନ୍ତି। ତା ଜୀବନରେ ସେ ଯାହାକୁ ନିଜ ଆଖି ଆଗରେ ଦେଖୁଥାଏ ତାକୁ ହିଁ ନେଇ ତା ସାହିତ୍ୟର ପରିକ୍ରମଣ। ବାପା, ମା, ଭାଇ, ଭଉଣୀ, ପ୍ରିୟ ପରିଜନ, ଏଇ ଯେଉଁ ସମ୍ପର୍କ, এই ସମ୍ପର୍କର ରଜ୍ଜୁରେ ତା ଜୀବନ ବନ୍ଧା ଆଉ ଛନ୍ଦା। ସେଇମାନଙ୍କୁ ନେଇ ତାଙ୍କର ଆବେଗ କିପରି ଭାବରେ ଶବ୍ଦ ସ୍ଫୁରଣ କରେ, ସେମିତି ଆଜି ଜଣେ କବିଙ୍କୁ ଆମେ ଶୁଣିବା ଯେ ତାଙ୍କ ବୋଉଙ୍କୁ ନେଇ ଖୁବ୍ ଭାବପ୍ରବଣ। ଆମେ ସମସ୍ତେ ଆମ ଜନ୍ମଦାତ୍ରୀ ମାତାକୁ ନେଇ ନିଶ୍ଚିତ ଭାବରେ ଆବେଗପ୍ରବଣ, ଭାବପ୍ରବଣ। ତେବେ କବି ନିଧି ସାହୁ ସମକାଳୀନ ଓଡ଼ିଆ କବିତା ସାହିତ୍ୟରେ ଜଣେ ଆଗଧାଡ଼ିର କବି। ଖୁବ୍ ତୀବ୍ର ଥାଏ ତାଙ୍କର ଭାବାବେଗ ଏବଂ କବିତା ଯେତେବେଳେ ସେ ଲେଖନ୍ତି ସେ ପ୍ରେମର ଏକ ସ୍ରୋତସ୍ୱିନୀକୁ ସବୁବେଳେ ପ୍ରବହମାନ କରେଇଥାନ୍ତି। ଆଜି ତାଙ୍କର ପ୍ରେମ, ତାଙ୍କର ଜନ୍ମଦାତ୍ରୀ ବୋଉକୁ ନେଇ ତାଙ୍କ କବିତାର ଶୀର୍ଷକ ହେଉଛି ସେ ମୋ ବୋଉ। କବି ନିଧି ସାହୁ। ମୋ ବୋଉ ଧୈର୍ଯ୍ୟରେ ଧରିତ୍ରୀ ଠାରୁ କମ୍ ନୁହେଁ, ମୋ ବୋଉ ଧୈର୍ଯ୍ୟରେ ଧରିତ୍ରୀ ଠାରୁ କମ୍ ନୁହେଁ, କ୍ଷମାରେ ସାଗର ଠାରୁ ଆହୁରି ଗଭୀର। ଯାହାର ତୁଳନା ନାହିଁ, କଳନା ନାହିଁ, ପ୍ରତିଟି ମୁହୂର୍ତ୍ତେ ବଞ୍ଚିବା ଶିଖେଇ ଦିଏ ମୋ ବୋଉ। ଜହ୍ନଠୁ ଶୀତଳ ମୋ ବୋଉ, ମୋ ବୋଉ ଫୁଲଠୁ କୋମଳ। ଜହ୍ନଠୁ ଶୀତଳ ମୋ ବୋଉ ଫୁଲଠୁ କୋମଳ। ଯାହାର ଆଖିରେ ନାଚୁଥାଏ ମୋ ଛବି ଢଳ ଢଳ। ମୁଁ ଜାଣେ ମୋ ପାଇଁ ସେ କେତେ କଲବଲ, ମୋ ଜୀବନର ଜଟିଳ ଗଣିତକୁ ସେ କେମିତି କରିଛି ସହଜ, ସରଳ ଓ ସୁନ୍ଦର। ଜହ୍ନଠୁ ଶୀତଳ ମୋ ବୋଉ ଫୁଲଠୁ କୋମଳ। ଯାହାର ଆଖିରେ ନାଚୁଥାଏ ମୋ ଛବି ଢଳ ଢଳ। ମୁଁ ଜାଣେ ମୋ ପାଇଁ ସେ କେତେ କଲବଲ, ମୋ ଜୀବନର ଜଟିଳ ଗଣିତକୁ ସେ କେମିତି କରିଛି ସହଜ, ସରଳ ଓ ସୁନ୍ଦର। ଯାହାର ପଣତରୁ ଝରେ ପ୍ରେମର ଅମୃତ, ଯାହାର ମଧୁର ଭାଷାରେ ଉଭେଇଯାଏ ହୃଦୟର ସକଳ ବ୍ୟଥା। ଯିଏ ଥରେ ଆଉଁସି ଦେଲେ, ପଦିଏ କଥା କହିଦେଲେ, ଶୁଖିଲା ମୁହଁରେ ଫୁଟାଇ ହସ। ଶରୀରରୁ ଚାଲିଯାଏ ସକଳ କ୍ଳାନ୍ତ କ୍ଲେଶ ଓ ଦୁଃଖ ଦରଦ, ସେ ମୋ ବୋଉ। ଯାହାର ପଣତରୁ ଝରେ ପ୍ରେମର ଅମୃତ, ଯାହାର ମଧୁର ଭାଷାରେ ଉଭେଇଯାଏ ହୃଦୟର ସକଳ ବ୍ୟଥା। ଯିଏ ଥରେ ଆଉଁସି ଦେଇ ପଦିଏ କଥା କହିଦେଲେ, ଶୁଖିଲା ମୁହଁରେ ଫୁଟାଇ ହସ। ଶରୀରରୁ ଚାଲିଯାଏ ସକଳ କ୍ଳାନ୍ତ ଦୁଃଖ ଦରଦ କ୍ଲେଶ, ସେ ମୋ ବୋଉ। ମୋ ବୋଉ ମମତାର ପ୍ରତିମୂର୍ତ୍ତି। ମୋ ବୋଉ ମମତାର ପ୍ରତିମୂର୍ତ୍ତି, ଦିଏ ନିର୍ଭୟର ପ୍ରତିଶ୍ରୁତି। ଯାହାର ଛାତିର ରକ୍ତରେ ମୋ ଶରୀର ଗଢ଼ା, ଯିଏ ପଢ଼ିପାରେ ମୋ ମନକୁ, ମୋ ଆଖିକୁ, ସାଇତା ସପନକୁ, ସେ ମୋ ବୋଉ। ଆଖିର ଲୁହକୁ ପିଇ, ମନର କୋହକୁ ଚାପି, ହସ ଖୁସି ସୁଖ ଶାନ୍ତି ବାଣ୍ଟି, ଯିଏ ଭୋକିଲା ପେଟର ଯନ୍ତ୍ରଣାକୁ ବୁଝଇ, ନିଜେ ଦୁଃଖ ସହି ବଞ୍ଚିବା ଶିଖାଏ। ଦୁଃଖ ବିପଦେ ଉତ୍ସାହ ପ୍ରେରଣା ପାଲଟେ, ଧୋରେ ବାୟା ଧୋ ଗୀତ ଗାଇ ଯେ ଶୁଆଇ ଦିଏ। ଆ ଜହ୍ନ ମାମୁଁ ଶରଦ ଶଶୀ ଗାଇ ଖୁଏଇ ଦିଏ, ବୁଢ଼ୀ ଅସୁରୁଣୀ ଗପ କହି ବୁଝେଇ ଦିଏ, ମନେଇ ଦିଏ। ଯିଏ ଭୋଗିଲା ପେଟର ଯନ୍ତ୍ରଣାକୁ ବୁଝେ, ନିଜ ଦୁଃଖ ସହି ବଞ୍ଚିବା ଶିଖାଏ। ଦୁଃଖ ବିପଦେ ଉତ୍ସାହ ଓ ପ୍ରେରଣା ପାଲଟେ, ଧୋରେ ବାୟା ଧୋ ଗୀତ ଗାଇ ଶୁଆଇ ଦିଏ। ଆ ଜହ୍ନ ମାମୁଁ ଶରଦ ଶଶୀ ଗାଇ ଖୁଆଇ ଦିଏ, ବୁଢ଼ୀ ଅସୁରୁଣୀ ଗପ କହି ବୁଝେଇ ଦିଏ, ମନେଇ ଦିଏ। ଯାହାର କୋଳରେ ମୋ ପିଲାଦିନ,
ଯାହାର କୋଳରେ ମୋ ପିଲାଦିନ, ମୋ ଯୌବନ ଏବଂ ମୋ ଜୀବନ କଟେ, ଯାହାର ଅନାବିଳ ସ୍ନେହରେ ମୋ ସଂସାର ମଧୁମୟ, ସ୍ୱାଦମୟ ଏବଂ ଅମୃତମୟ। ମୁଁ ତା ପାଖରେ ସଦା ସର୍ବଦା ଚିରଦିନ ପାଇଁ ଋଣୀ। ଯାହାର କୋଳରେ ମୋ ପିଲାଦିନ, ମୋ ଯୌବନ ଏବଂ ମୋ ଜୀବନ କଟେ, ଯାହାର ଅନାବିଳ ସ୍ନେହରେ ମୋ ସଂସାର ମଧୁମୟ, ସ୍ୱାଦମୟ ଏବଂ ଅମୃତମୟ। ମୁଁ ତା ପାଖରେ ସଦା ସର୍ବଦା ଚିରଦିନ ପାଇଁ ଋଣୀ। ସେ ମୋ ବୋଉ, ସେ ମୋ ବୋଉ, ଧୈର୍ଯ୍ୟର ଧରିତ୍ରୀ। ସେ ମୋ ବୋଉ, ଧୈର୍ଯ୍ୟର ଧରିତ୍ରୀ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଏକ ସୁନ୍ଦର କବିତା, ପ୍ରେମରେ ଛଳ ଛଳ ଆବେଗରେ ଉଛୁଳା, କବି ନିଧି ସାହୁଙ୍କର କବିତା ସେ ମୋ ବୋଉ। କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।